ପ୍ରତିବର୍ଷ ସବୁବେଳେ ସିନେ ଉତ୍ସବରେ ନୃତ୍ୟ ନିର୍ଦ୍ଦେଶକ ଭାବେ ତାଙ୍କର ଜଲବା ଦେଖାଇ ଆସିଥିବା ଗିରିଶ ମହାନ୍ତି ଏଥର ତରଙ୍ଗ ସିନେ ଉତ୍ସବରେ ନୃତ୍ୟ ନିର୍ଦ୍ଦେଶନାର ଗୁରୁ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ପ୍ରଥମଥର ପାଇଁ ସବ୍ୟ ଅର୍ଚ୍ଚିତା ପତିପତ୍ନୀ ହେବା ପରେ ଏହି ଯୋଡ଼ିକୁ ନେଇ ଏକ ନୂତନ ଭିନ୍ନ ସ୍ୱାଦର ନୃତ୍ୟକୁ ନେଇ ନିର୍ଦ୍ଦେଶନା ଦେଉଥିବାର ଦେଖିବାକୁ ମିଳିଛି। ନୃତ୍ୟ ନିର୍ଦ୍ଦେଶକ ଗିରିଶ ମହାନ୍ତି କୁହନ୍ତି, ଏହି ଯୋଡ଼ିକୁ ଦର୍ଶକ ସବୁବେଳେ ସବୁ ସମୟରେ ଦେଖି ଆସିଛନ୍ତି, କିନ୍ତୁ ଏଥର ଦର୍ଶକ ତାଙ୍କୁ ପତିପତ୍ନୀ ହେବା ପରେ ଅଲଗା ଗେଟ୍ଅପ୍ରେ ଦେଖିବେ। ସେଥିପାଇଁ ନୃତ୍ୟରେ ଦର୍ଶକଙ୍କୁ ଭଲ ଲାଗିବା ଭଳି ନୂତନ ନୂତନ ଛାପ ଡ୍ୟାନ୍ସରେ ଦେବାକୁ ଚେଷ୍ଟା ଚଳାଇଛନ୍ତି। ଏହି ବର୍ଷର ସବୁଠାରୁ ମାନେ ହିଟ୍ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ସିଏ ହେଉଛନ୍ତି ସବ୍ୟ ଆଣ୍ଡ ଅର୍ଚ୍ଚିତା। ତ ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ସିକ୍ୱେନ୍ସ କରୁଛୁ। ଆଣ୍ଡ ସେକେଣ୍ଡ ଆକ୍ଟ ମୋର ରହିଛି ରିଶାନ ଆଣ୍ଡ ସାହେଲ। ତ ଆମେ ତାଙ୍କ ପାଇଁ ଏଥର ପ୍ଲାନ୍ କରୁଛୁ, ଯେହେତୁ ଦୁଇ ଜଣ ଯାକ ବହୁତ ଭଲ ଡ୍ୟାନ୍ସର, ଗୋଟେ ଭଲ ଡ୍ୟାନ୍ସ ନମ୍ବର ଆମେ ପ୍ଲାନ୍ କରୁଛୁ। ତା'ର ରିହର୍ସାଲ୍ ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ଦିନକୁ ଆମେ ପ୍ରାୟ ପାଖାପାଖି 17-18 ଆୱାର୍ସ କାମ କରୁଛୁ, ତଥାପି ଆମକୁ ଟାଇମ୍ କମ୍ ଲାଗୁଛି। ବିକଜ୍ ଏସବୁ କଷ୍ଟ ଚାଲିଛି, କେବଳ ଆପଣମାନଙ୍କୁ ସେଇଥିରେ ବାନ୍ଧିକି ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆପଣ ମାନେ ତରଙ୍ଗ ସିନେ ଉତ୍ସବରୁ ଯାହା ଆଶା ରଖିଥାନ୍ତି ସେଇଟାକୁ ଦେବାରେ ଯେମିତି ଆମ ସାଇଡ଼୍ରୁ କିଛି ଅବହେଳା ନ ହୋଇଯାଉ, ସେଥିପାଇଁ ଆମର ପୁରା ଚେଷ୍ଟା ରହୁଛି। ଆଣ୍ଡ ଏଥର ବି ମୁଁ ଆଶା ରଖୁଛି ଆମର ସବୁତକ ସିକ୍ୱେନ୍ସ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ, ଆପଣ ବହୁତ ଏନ୍ଜୟ କରିବେ। ଆଣ୍ଡ ତା ଭିତରୁ ଯେମିତି ମୋର ଦୁଇଟା ଆକ୍ଟ ଟିକିଏ ଅଧିକ ଭଲ ହେବ, ସେଥିପାଇଁ ମୁଁ ଟିକିଏ ସ୍ପେଶାଲ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ସେମାନେ ଗୋଟେ ସ୍ପେଶାଲ ଆକ୍ଟ ନେଇକି ଆସୁଛନ୍ତି, ଅଲଗା ଆକ୍ଟ ନେଇକି ଆସୁଛନ୍ତି, ବଟ୍ କ'ଣଟା ହେବ ସେଥିପାଇଁ ତ ଆପଣଙ୍କୁ ଟିକିଏ ତ ଅପେକ୍ଷା କରିବାକୁ ପଡ଼ିବ। ମାନେ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କ ପର୍ଦ୍ଦାକୁ ଆସିଯିବ ସେମାନଙ୍କର ଆକ୍ଟ। ସେମାନେ ବହୁତ ଚାଲିଛି, ତା'ର ଗୋଟେ ପ୍ରିପାରେସନ୍ ଚାଲିଛି, ଯେମିତି ନୋ ଡାଉଟ୍ ସବୁଥର ସେମାନେ ବହୁତ ଭଲ କରନ୍ତି, ଇଣ୍ଡିଭିଜୁଆଲ୍ କରନ୍ତୁ ବା ଯୋଡ଼ି ହେଇକି କରନ୍ତୁ, ବହୁତ ଭଲ କରି ଆସିଛନ୍ତି। ବଟ୍ ଏଥର ତ ନିଶ୍ଚିତ କିଛି ଅଲଗା ହେବ, ପ୍ରପର୍ଟି ଅଳ୍ପ ହେଉ ବହୁତ ହେଉ ତା'ର ପ୍ରପର୍ ୟୁଜ୍ ହେବ ଆଣ୍ଡ ଡିଫରେଣ୍ଟ ଲାଗିବ। ଆମ ସିକ୍ୱେନ୍ସକୁ ମ୍ୟାଚ୍ କଲା କରୁଥିବ, ମ୍ୟାଚ୍କୁ ଶୋଭା ବଢ଼େଇଲା ଭଳିଆ ପ୍ରପର୍ଟି ଆମେ ନେଇଛୁ। ବାକି ରହିଲା ଯେମିତି ସବ୍ୟ ଅର୍ଚ୍ଚିତା ବିଷୟରେ କହିଲେ, ନୋ ଡାଉଟ୍ ତାଙ୍କ ପାଇଁ ବି ସେଇଭଳିଆ କିଛି ସୁନ୍ଦର ସୁନ୍ଦର ଅଲଗା ଅଲଗା ପ୍ରପର୍ଟି ଆମେ ବ୍ୟବହାର କରୁଛୁ, ସେଇଟା ମୁହଁରେ କହିହେବନି, ବାସ୍ ଆମେ କାମ କରି ଚାଲିଛୁ, ଆପଣମାନେ ତାକୁ ଦେଖିବେ।